ମାନେ ବେବିକୁ ସ୍କୁଲରେ ଛାଡ଼ିକି ତ ଏବେ ଟିକେ ମନ୍ଦିର ପଳେଇ ଆସିଲୁ, ତ ମନ୍ଦିର ଦେଇକି ଘରକୁ ଯିବୁ, ତ ଏବେ ଟିକେ ଆମେ ମନ୍ଦିର ପଳେଇ ଆସିଲୁ, ତ ମନ୍ଦିରରେ ମଥା ଟେକିକି ପଳେଇବା ଚାଲନ୍ତୁ। ଚାଲନ୍ତୁ ସକାଳୁ ସକାଳୁ ଟିକେ ଶିବ ଦର୍ଶନ କରିଦେବା। ଭୋକ ଜୋରରେ ଲାଗିଲାଣି, ତ ଉଷା ମାନେ ଦହି ଚୁଡ଼ା ନ ଖାଇଲେ ଭଲ ଲାଗିବନି, ତ ସେଥିପାଇଁ ଦହି ଚୁଡ଼ାରେ ଯଦି ଟିକେ ନଡ଼ିଆ କଦଳୀ ପଡ଼ିଗଲେ ଏବେ ଆହୁରି ଟେଷ୍ଟ, ତ ୟା ସହିତ ଟିକେ ଆମ୍ବୁଲ ନେଇକି ଆମେମାନେ ଏବେ ବସି ପଡ଼ିବୁ ଖାଇବାକୁ। ଏବେ ପୋଟଳ ତରକାରୀ ପାଇଁ ମସଲା କଷି ଦେଇଛି, ତ ସେ ପୋଟଳ ଆଳୁକୁ ଭାଜିକି ରଖିଦେଇଛି, ତ ମସଲାରେ ଏବେ ଟିକେ ଅଳ୍ପ ଲୁଣ ପକେଇବି, କାରଣ ମୁଁ ପୋଟଳ ଆଳୁରେ ଲୁଣ ପକେଇ ଦେଇଥିଲି, ତ ଟିକେ ହଳଦୀ ଲଙ୍କା ଗୁଣ୍ଡ ପକେଇବିନି କାରଣ ମୁଁ ଏଥିରେ ଶୁଖିଲା ଲଙ୍କା ବାଟି ଦେଇଥିଲି। ମୁଁ ଏଥିରେ ଟମାଟୋ ଅଦା ଶୁଖିଲା ଲଙ୍କା ଟିକେ ଜିରା ଆଉ ଡାଲଚିନି ଟିକେ ଗୋଟେ ଗୁଜୁରାତି ବାଟିଥିଲି। ଏ ସପ୍ତାହ ସାରା ରବିବାର ଠୁ ସାଧା ଖାଇ ଖାଇ ଅରୁଆ ଡାଲମା ଅରୁଆ ଡାଲମା ଆଉ ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ ଆଜି ଭାତ ଡାଲି ପୋଟଳ ତରକାରୀ କରିଦେବି, ମାନେ ଏଇଟା ତରକାରୀ ଝୋଳ କରିବିନି, ଟିକେ ଦହି ଦେଇକି ଆଜି ଗ୍ରେଭି ଟାଇପ୍ର କରିବି, ପୁଣି ଡାଲି ବି ସଫା ଆସିକି ଲାଗିଗଲା। ଏଇଟା କ'ଣ ଅର୍ଡ଼ର ଦେଇଥିଲୁ, କ'ଣ ଆସିଛି ଦେଖେ, ମୁଁ ଏଇଟା ଖୋଲିଦେଇଛି, କ'ଣ ଆସିଛି ସବୁ ଜାଣିଦେଉଛି ମୋ ବେବିଟା। ମୁଁ ଏଇଟା ଅଏଲ୍ ରଖିବା ପାଇଁ ଦୁଇଟା ବଟଲ୍ ଅର୍ଡ଼ର ଦେଇଥିଲି, ତ ଦେଖାଅ ଟିକେ, ତ ସ୍କୁଲରେ ପାଣି ନବ, ଏଥିରେ ବେବି କହୁଛି ସ୍କୁଲରେ ପାଣି ନବ, ତ ଏଇଭଳିଆ ଦୁଇଟା ବଟଲ୍ ଆସିଛି, ଗୋଟେ ଲିଟର ଏଥିରେ ଧରିବ, ମାନେ ମୋତେ ସୁବିଧା ହବ ଗୋଟେ ଲିଟର ଅଏଲ୍ ଏକାଥରକେ ଏଥିରେ ଫିଲ୍ କରିବା ପାଇଁ। ମୁଁ ବଟଲ୍କୁ ୱାସିଂ କରିକି ଏଥିରେ ତେଲଟା ଫିଲ୍ କରିଦେଇଛି, ତ ଏହାର ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଏଥିରେ ମେଜରମେଣ୍ଟ ଦେଇଦେଇଛି, ତ ଆରାମସେ ମୁଁ ଜାଣିପାରିବି କି ମୁଁ କେତେ ତେଲ ୟୁଜ୍ କଲି, ତ ଆଉ କେତେ ମାନେ ଇଏ କମ୍ ତେଲ ୟୁଜ୍ କରିବି, ତ ଆରାମସେ କଣ୍ଟ୍ରୋଲ ହେଇଯିବ ମୋର ତେଲ ବେଶୀ ଯେଉଁ ଯାଉଛି ସେଥିରେ ଟିକେ। ଆମର ଆଜିର ଲଞ୍ଚ ଭାତ ଘିଅ ପାମ୍ପଡ଼ ଇଏ ବେବିର ଟମାଟୋ ସସ୍ ଆଳୁ ଚିପ୍ସ ଏଇଟା ପୋଟଳ ଆଳୁ ରସା ହେଇଛି ସାଲାଡ଼ ଡାଲି ରୋଷେଇ ରୋଷେଇ ଖାଇଦେଇଛି, ତାପରେ ଆଜି ବହୁତ ସାରା କାମ ବି ଅଛି ତ ପୁଣି କରିବାକୁ ପଡ଼ିବ, ତାକୁ ଖାଇଦେବା। ମାଆଙ୍କର ଏବେ ସନ୍ଧ୍ୟା ପଣା ଦେବି, ସେଥିପାଇଁ ମୁଁ ଏବେ ଛେନା ଛିଡ଼ଉଛି, ତ ମୋର କ୍ଷୀର ଯେତେବେଳେ ଫୁଟିଗଲା ମୁଁ ଟିକେ ଲେମ୍ବୁ ପକେଇଦେଲି, ବାସ୍ ମୋର ଛେନା ଛିଡ଼ିଗଲା, ତ ମୁଁ ଯାଉଛି ଏବେ ପଣା ପାଇଁ ସବୁ ରେଡ଼ି କରିଦିଏ, କିନ୍ତୁ ସନ୍ଧ୍ୟା ପୂର୍ବରୁ ମାଆଙ୍କୁ ଉଠେଇବାର ଅଛି। ଠାକୁରଙ୍କୁ ମୁଁ ଉଠେଇ ସାରିଲାଣି, ତ ଏଠି ପଣା ମୁଁ ନେଇ ଆସିଛି, ତ ପଣା ରଖିଛି, ତ ସେ ଆସିଲେ ତାଙ୍କୁ ଦେବି ପଣା ପିଇବାକୁ, ତ ସେଥିପାଇଁ ଆଜି ଆଉ ସନ୍ଧ୍ୟାବେଳେ କିଛି କରିବାର ନାହିଁ, ଯାଉଛି ଏବେ ଟିକେ ପୁଅକୁ ପଢ଼େଇବା ବି ଟାଇମ୍ ହେଇଗଲାଣି। କି କେମିତି ଲାଗୁଛି ପଣା? ତ ଏବେ ଅଫିସ୍ ଆସିଲେ ତାଙ୍କୁ ଦେଇଦେଲି ଟିକେ ପଣା, ବେବି ତାର ଏଠି କ'ଣ କରୁଛି, ବେବି ଚକୋଲେଟ୍ ଖାଉଛି, ଏଥିରେ ଭଲ ଲାଗୁଛି ନା, ଗୁଡ଼ର ଫ୍ଲେଭର ଆସୁଛି ନା, ତ ଗୁଡ଼ ଦେଇଛି ତ ବହୁତ ବଢ଼ିଆ ଲାଗୁଛି, ଗୁଡ଼ ଟିକେ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆଉ ଗୋଟେ ତମ ସର୍ନି ଭାତ ସର୍ନି ଆଉ ବଢ଼ିଆ ଆଣିଛି, ୱାଓ ଦିଅ ମୁଁ ଟିକେ ଖାଇବି, ତା ଖାଇବା ଖାଇବନି କି ଭାତ, ହଉ ହଇ ର
ખાલી ખાઈ છું અને ખાઈ દો ના ખાઈ દો ના ટીકે નહીં જાઓ ટીકે ના દીધો તો ઈ થલા આમર આજે પૂરા દિનનો એ વિડિયો એડિટ કરવા બાય બાય ગુડ નાઈટ